କାହାଣୀ ନିଆରା ଦୁଃଖଦାୟକ କାହାଣୀ। ପର ଅପେକ୍ଷା ନିଜ ସମ୍ପର୍କୀୟ ଯେଉଁ ଆଘାତ ଦିଅନ୍ତି ତାହା ବହୁତ ଯନ୍ତ୍ରଣାଦାୟକ। ଗୋଟିଏ ସହରରେ ସୁନା ଦୋକାନଟିଏ ଥିଲା। ସେହି ସୁନା ଦୋକାନ ପାଖରେ ଆଉ ଗୋଟିଏ ଲୁହାର ଦୋକାନ ଥିଲା। ସୁନା ଦୋକାନୀ ଯେତେବେଳେ କାମ କରେ ତା ଦୋକାନରୁ ଧିମି ଧିମି ଆୱାଜ ଆସେ, କିନ୍ତୁ ଯେତେବେଳେ ଲୁହା ଦୋକାନୀ କାମ କରେ ତା ଦୋକାନରୁ ବହୁତ ଜୋରରେ ଆୱାଜ ଆସେ। ଏହିପରି କାମ କରୁଥିବା ସମୟରେ ଗୋଟେ ସୁନାର କଣିକା ଛିଟିକି ହୋଇ ଲୁହା ଦୋକାନରେ ଆସି ପଡ଼ିଲା। ସେଇଠି ଗୋଟେ ଲୁହାର କଣିକା ସାଙ୍ଗରେ ଭେଟ ହେଲା। ସୁନାର କଣିକା ଲୁହାର କଣିକାକୁ ପଚାରୁଛି, ଭାଇ, ଆମ ଦୁହିଁଙ୍କର ଦୁଃଖ ଏକାପରି। ଆମ ଦୁହିଁଙ୍କୁ ନିଆଁରେ ଗରମ କରାଯାଉଛି, ପୁଣି ତାପରେ ହାତୁଡ଼ାରେ ମାଡ଼ ମରାଯାଉଛି। ମୁଁ ତ ଏସବୁ କଷ୍ଟ ଚୁପଚାପ ସହିଯାଉଛି, କିନ୍ତୁ ମୁଁ ବୁଝିପାରୁନାହିଁ ତୁମେ ଏତେ ଜୋରରେ ଚିଲ୍ଲାଉଛ କାହିଁକି? ଲୁହାର କଣିକା ମନ ଦୁଃଖ କରି କହିଲା, ଭାଇ, ତୁମେ ଯେଉଁ କଥା କହିଲ ତାହା ତ ସତ, କିନ୍ତୁ ତୁମକୁ ମାଡ଼ ମାରୁଥିବା ହାତୁଡ଼ା ତୁମର ସମ୍ପର୍କୀୟ ନୁହେଁ। ମୋତେ ମାରୁଥିବା ହାତୁଡ଼ା ମୋର ନିଜ ସମ୍ପର୍କୀୟ ଅଟେ। ପର ଅପେକ୍ଷା ନିଜ ସମ୍ପର୍କୀୟ ଦ୍ୱାରା ଯେଉଁ ଆଘାତ ଦିଆଯାଏ ତାହା ବହୁତ ଦୁଃଖଦାୟକ। ଦୟାକରି ନିଜ ସମ୍ପର୍କୀୟମାନଙ୍କୁ ଆଘାତ ପହଞ୍ଚାଇବା ଭଳି କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଥ୍ୟାଙ୍କ ୟୁ।